ଶୁଣନ୍ତୁ, ଆମେ ଶୁଣୁଥିଲୁ ସେ ଫାଷ୍ଟଫୁଡ୍ କରିଥିଲେ, ତାଙ୍କ ଘର ଯାଜପୁର। ଏବେ ଶୁଣିଲୁଣି ତାଙ୍କର କେତେ ଗାଡି ଘୋଡ଼ା ସବୁ ଲାଗିଛି ମାଇଣ୍ଡସରେ। ବହୁତ ଲୋକ ବହୁତ କଥା କହୁଛନ୍ତି, ଆଉ ଏଇଟାକୁ ସଫା କରିଥିଲେ ପ୍ରବଚନ ଦେବା ପାଇଁ। ପ୍ରବଚନ ହଉ, ଦୁଇ ଦୁଇ ମହଲା କରିସାରିଲାଣି, ଦୁଇ ମହଲା କରିକି ଏଇଟା ତ କ'ଣ ଆଜିର କ'ଣ, ୟା ପଛରେ କାହାର ହାତ ଅଛି? ଯଦି ସାମ୍ନାରେ ପାଠଶାଣୀଙ୍କର ଯଦି ମନ୍ଦିରଟାକୁ ଭଙ୍ଗା ଯାଇ ପାରିଲା ହନୁମାନ ମନ୍ଦିର, ଏଇଟା କାହିଁ ଭଙ୍ଗାନି? ତେଣୁ ଏଠି ଗୋଟେ ଷ୍ଟ୍ରଙ୍ଗ ଲୋକ କିଏ ଅଛି? ହଁ, ବିଡିଏ ଯାଉଛି, ବିଏମ୍ସି କରୁଛି। ଶୁଣନ୍ତୁ, ପାନ ଦୋକାନ ଯଦି ଗୋଟେ ଲୋକ କରୁଛି ଭାଙ୍ଗି ଦେଉଛ, ଗରିବ ଲୋକଟେ। ବର୍ତ୍ତମାନ ବହନ ସରକାର କହିଛନ୍ତି ଯେ ଯିଏ ସରକାର ଜାଗା ଯୋଉଠି ମାଡ଼ିଛି ଭାଙ୍ଗ, ଗୁଡ଼ାଏ ଭଙ୍ଗା ବି ଆରମ୍ଭ ହେଲାଣି। ଇଏ 5-7 ଦିନ ହେଲା ଏମାନେ ସବୁ ଫେରାର ହେଇଗଲାଣି। ପୋଲିସ କାହିଁକି ତାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାହିଁକି ଆରେଷ୍ଟ କରୁନି? ଯଦି ଆରେଷ୍ଟ ନ କରୁଛି ତାଙ୍କୁ ପଳାତକ ବୋଲି ଘୋଷଣା କରାଯାଉ। ଆମ ସନାତନ ଧର୍ମକୁ ଯିଏ ଅପପ୍ରଚାର କରୁଛି, ଆମେ ତାଙ୍କୁ ଯଥାଶୀଘ୍ର ଏମାନଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ପଳାତକ ବୋଲି ଘୋଷଣା କରାଯାଉ। ଏଇ ଆଶ୍ରମକୁ ଯଥାଶୀଘ୍ର ଭାଙ୍ଗି ଆର ଜାଗାଟାକୁ ସରକାର ତା ହାତକୁ ନଉ, ଯିଏ ହଉ। ଶୁଣନ୍ତୁ, ସେଇଟା ପୋଲିସର କାମ, ପୋଲିସ ଚାହିଁଲେ ତା ଭିତରେ କ'ଣ ହେଉଛି ତାଙ୍କର ଡାଇରୀ ମିଳିଛି, ସେ ଡାଇରୀରୁ ପଢ଼ିପାରିବେ। ତାଙ୍କର ଭିତରେ କେତେ ଲୁଗା ମିଳୁଛି, ମହିଳାଙ୍କର ଚପଲ ମିଳୁଛି, ଧନୁସର ମିଳୁଛି, ମର୍ସାଲ ମିଳୁଛି, କେତେ ଲୋକ କେତେ ଡୋନେସନ ଦେଇଛନ୍ତି, ଗାଡ଼ି ବି ସବୁ ଅଛି। ପୋଲିସ ଚାହିଁଲେ ଠିକ୍ରେ ଇନଭେଷ୍ଟିଗେସନ ହେଇପାରିବ ଏବଂ ଏଭଳି ଭଣ୍ଡ ବାବାଙ୍କୁ ଭୁବନେଶ୍ୱରରୁ ଯେଉଁମାନେ ଅଛନ୍ତି ତାଙ୍କୁ ତଡ଼ାଯାଉ। ଏବଂ ସନାତନ ଧର୍ମ ବର୍ତ୍ତମାନ ବିପଦରେ, ଓଡ଼ିଆ ଅସ୍ମିତା ବିପଦରେ। ଗୋଟେ ଆମର ଜଗନ୍ନାଥଙ୍କୁ, ସନାତନ ଧର୍ମ ଜଗନ୍ନାଥଙ୍କୁ ହଜାର ମାନେ କୋଟି କୋଟି ଲୋକଙ୍କର ମୌଡ଼ମଣି, ବିଶ୍ୱର ଠାକୁର, ତାଙ୍କୁ ଯିଏ ଅପମାନ କରୁଛି, ତେଣୁ ତାଙ୍କୁ ଏଭଳିଆ ଲୋକଙ୍କୁ ଆଗ ସଜା ଦେବା ଦରକାର। ତେଣୁ ବହୁତ ଅଧର୍ମ କଲେଣି, ଅଧର୍ମ ଧନ ବଢ଼େଇ ବହୁତ ଗଲାବେଳେ ଯେ ମୂଳ ସହିତ ଇଏ ନିପାତ ହେବାକୁ ଯିବେ। ସେ ତେଣୁ ସବୁଦିନ ଲୁଚେଇକି କରିବା, ଚୋରି ଚୋର ଘର ସବୁଦିନ ଅନ୍ଧାର ହିଁ ନଥାଏ, ଦିନେ ଆଲୁହେ, ଲୋକ ଧରା ପଡ଼ିଲା, ପାପ କଲେ ପାପ ଫୁଟିକି ଆସେ ବାହାରେ। ସାରଥିଟି ବି ଅଧିକା ଆହୁରି ଡେଞ୍ଜର।